ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଜଗା ବ୍ଲକକୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ ଧତଙ୍ଗଡ଼ ଜଙ୍ଗଲକୁ ଆସିଥିଲୁ। ତ ଧତଙ୍ଗଡ଼ ଜାଗା ଦେଖିପାରୁଥିବେ, ସେଠିକା ଭ୍ୟୁ କେଡ଼େ ସୁନ୍ଦର ଭାବରେ। ଆମେ ଆସିଥିଲୁ ଫିଷ୍ଟ କରିବାକୁ ଧତଙ୍ଗଡ଼ ଜଙ୍ଗଲ। ତ ଫିଷ୍ଟ କରିବା ପାଇଁ ଆମେ ଏଇକା ଯାଉଛୁ, ସେ ଜାଗାର ଭ୍ୟୁ କତିକି ଯାଉଛୁ ଏଇକା ଆମେ। ତ ଏଠି ଦେଖିପାରୁଥିବେ ତା ମନ୍ଦିର କେଡ଼େ ସୁନ୍ଦର ଭାବରେ, ଧତଙ୍ଗଡ଼ ଜଙ୍ଗଲ ମନ୍ଦିର ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ହେଇଛି ଏଇ ମନ୍ଦିର। ଆଉ ଫିଷ୍ଟ କରିବା ପାଇଁ ସବୁଥିରୁ ଲୋକେସନ୍ କରିବାକୁ ଗଲେ କେବଳ ସବୁଥିରୁ ବେଷ୍ଟ ଧତଙ୍ଗଡ଼ ଜଙ୍ଗଲ, ସବୁଥିରୁ ବେଷ୍ଟ ଜାଗା ଫିଷ୍ଟ କରିବା ପାଇଁ। ବଢ଼ିଆ ଜାଗା ହେଇଛି। ଆମେ ଯାଇଥିଲୁ ଫିଷ୍ଟ କରିବାକୁ, ବହୁତ ସୁନ୍ଦର ଭାବରେ ସେଠି ଲାଗିଲା। ଭାଇ ଆମର ଏଠି ଗାଡ଼ି ଚଲାଉଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଜଣେ ଭାଇ ଜଣେ। ତ ଆମେ ଆସିଥିଲୁ, ତ ମୁଁ ସେଠି ଟିକେ ଭିଡ଼ିଓ କରିଦେଲି ବ୍ଲଗ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠି ସେଠିକା ନଜାରା କେଡ଼େ ସୁନ୍ଦର ଆଉ ସେଠିକାର ଭ୍ୟୁ ବହୁତ ସୁନ୍ଦର ଲାଗିଲା ମୋତେ। ଧତଙ୍ଗଡ଼ ଜଙ୍ଗଲ ବହୁତ ସୁନ୍ଦର ସେଠିକା ପ୍ଲେସ୍। ଆଉ ଫରେଷ୍ଟ ଅଫିସ୍ ସେଠି, ପାର୍କ ଅଛି, ବହୁତ ପ୍ରକାର ବିଭିନ୍ନ ପ୍ରକାର ବହୁତ ସୁନ୍ଦର ସୁନ୍ଦର ଭାବରେ ଅଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଧତଙ୍ଗଡ଼ ଜଙ୍ଗଲ। ଯେଉଁମାନେ ଯାଇଛନ୍ତି କମେଣ୍ଟ ଜରିଆରେ ମୋତେ ଜଣାଇବେ ଧତଙ୍ଗଡ଼ ଜଙ୍ଗଲ କିଏ କିଏ ଯାଇଛନ୍ତି ଆଉ କ'ଣ କେମିତି ମଜା ଲାଗିଛି। ଆଉ ଆପଣମାନେ ଆସନ୍ତୁ ଏଠିକି, ବହୁତ ସୁନ୍ଦର ଭାବେ ଏଠି ହେଇଛି। ଆଉ ଦେଖନ୍ତୁ ଏଠି, ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ଏଠି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭାଇମାନେ। ତ ଚାଲନ୍ତୁ ଆଗକୁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଆଗକୁ ଦେଖାଉଛି। ସେଠିକା ସୁନ୍ଦର ବହୁତ ଲାଗିଲା। ଭାଇଙ୍କ ସାଙ୍ଗରେ କଥା ହେଇକି ଯାଉଥିଲୁ ଆଉ ଭିଡ଼ିଓ ବି ବନାଉଥିଲେ। ମୁଁ ସୁନ୍ଦର ଭାବରେ ସେଠି ଭିଡ଼ିଓ ବନାଉଥିଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ଏଠି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଜାଗାର କେଡ଼େ ସୁନ୍ଦର। ଏଠି ଦେଖୁଛନ୍ତି, ଦେଖନ୍ତୁ ଏଠି ଏଇ ଜାଗା କେଡ଼େ ସୁନ୍ଦର। ଚାରିଆଡ଼େ ପୁରା ସାଇଜ୍, ମଝିରେ ରୋଡ଼, ସାଇଡ଼୍ ଆଡ଼େ ଜଙ୍ଗଲ, କେଡ଼େ ସୁନ୍ଦର ଭାବରେ ଜାଗା ସେଠି। ଆଉ ଭାଇ ଆମର ଏଠି ଗାଡ଼ି ଚଲାଉଛନ୍ତି, ଏଇଖିଆ ତାଙ୍କ ଚାଲିଛି। ଭାଇ ଜଣେ ସେଠି ଯାଉଛନ୍ତି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ଏଠି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଭାଇମାନେ ଜଗା ବ୍ଲଗକୁ ସପୋର୍ଟ କରନ୍ତୁ। ଆପଣ ଏମିତି ଭଲ ପାଇବା ଥାଉ, ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଏଠି। ଆମେ କିଛି ଜାଗା ମୁଣ୍ଡକୁ ପଳେଇ ଆଇଲୁ। ଜାଗା ମୁଣ୍ଡକୁ କ'ଣ, ଆମେ ଏଇ ଲଙ୍ଗ୍ ରୋଡ଼୍ରେ ଯାଉ ସର୍ଟକଟ୍ ଦେଇ, କାହିଁକିନା ସେପଟେ ଇଏ ହେବ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ମୋ ସାଙ୍ଗରେ ଜଡ଼ିତ ରୁହନ୍ତୁ, ଆପଣଙ୍କୁ ଆଗକୁ ଦେଖାଉଛି, ଚାଲନ୍ତୁ। ଏଠି ଏବେ ଆମର ଖାଇବା ପ୍ରସ୍ତୁତ ଚାଲିଛି। ଭାଇମାନେ ଆମ ରୋଷେଇ କରୁଛନ୍ତି ରେଡ଼ି। ସେଠି ଆମ ମାଛ ଘାଣ୍ଟ ତିଆରି ହେଉଛି ସୁନ୍ଦର ଭାବରେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ସେଠି ମାଛ ଘାଣ୍ଟ ଆମର ରେଡ଼ି ଚାଲିଛି, ଭାଇମାନେ ରେଡ଼ି କରୁଛନ୍ତି, ଆମ କାଳିଆ ଭାଇ ରେଡ଼ି କରୁଛନ୍ତି, ଦେଖିପାରୁଥିବେ। ଆଉ ଘାଣ୍ଟ ଚାଲିଛି ରେଡ଼ି। ଆଉ କେଡ଼େ ସୁନ୍ଦର ଭାବରେ ଧତଙ୍ଗଡ଼ ଜଙ୍ଗଲ, କେଡ଼େ ଭ୍ୟୁ ଦେଖିପାରୁଥିବେ, କେଡ଼େ ଚାରିଆଡ଼େ ଗଛ, ଆକାଶିଆ ଗଛ ସୁନ୍ଦର ଭାବରେ ଲାଗିଛି। ସେଠିକା ପ୍ଲେସ୍, ସେଠି ନଦୀ ବହୁତ ସୁନ୍ଦର, ଅନେକ ଅନେକ ଜିନିଷ ଅଛି ସେଠି। ହରିଣ ବି ବାହାରେ, ବହୁତ ସୁନ୍ଦର ଭାବରେ ସେଠି ବାହାରିଛି ଧତଙ୍ଗଡ଼ ଜଙ୍ଗଲ, ଦେଖିପାରୁଥିବେ। ଏଠି ଆମର ଫିଷ୍ଟ ହେଇଗଲା, ଏଠି ଆମର ଘାଣ୍ଟ ଚାଲିଛି, ପିଆଜ କଟା ହେଇଯାଇଛି, ସବୁ ରେଡ଼ି ପଡ଼ି ଭାଇ ଆମର ରେଡ଼ି କରିଦେଲି। ଆଉ କିଛି ସମୟ ଭିତରେ ଆମେ ଖାଇବୁ ଟେଷ୍ଟ, ଆଉ ସେ ଜାଗାର ଉପଭୋଗ କରିବୁ, କେତେ ସୁନ୍ଦର ଭାବରେ ଲାଗୁଛି ଉପଭୋଗ କରିବୁ ଆମେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣମାନେ ଏଇ ଯେ ଭିଡ଼ିଓ ଭଲ ଲାଗିଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଏଠି ଘାଣ୍ଟ ଆମର ତିଆରି ହେଉଛି। କ'ଣ ମାଛ ଘାଣ୍ଟ, ମାଛ ଘାଣ୍ଟ ଉଷୁନା ଭାତ ଆମର ଖାଇବା ପୁରା ମସ୍ତ। ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି। ଆପଣ ଯଦି ଭିଜିଟ୍ କରୁଛନ୍ତି ଆସିବା ପାଇଁ ଧତଙ୍ଗଡ଼ ଜଙ୍ଗଲ ଆସନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ପ୍ଲେସ୍ ଜାଗା। କୁଆଡ଼େ ଯାଆନ୍ତୁ ନାହିଁ, କେବଳ ସେଇଠିକି ଆସନ୍ତୁ, ବହୁତ ସୁନ୍ଦର ଭାବରେ ଜାଗା, ଆପଣମାନଙ୍କୁ ଭଲ ଲାଗିବ। ଆପଣ ଆସନ୍ତୁ, ସେଠି ମଜା ଉଠାନ୍ତୁ, ଆପଣ କହିବେ। ଆଉ କମେଣ୍ଟ ଜଣେ ଜଣେ ଯେଉଁ ଭାଇମାନେ ଯାଇଛନ୍ତି ଧତଙ୍ଗଡ଼ ଜଙ୍ଗଲ ଯାଇଛନ୍ତି ମୋତେ କମେଣ୍ଟ ଜରିଆରେ ଜଣାଇବେ ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଆମର ଭାଇ ଆମର ଡାଲମା ରେଡ଼ି କରୁଛନ୍ତି, ଡଙ୍କି ବୁଲେଇ ରେଡ଼ି ରେଡ଼ି କରୁଛନ୍ତି। ଭାଇ ଜଣେ ଆମର ଚାଖିବାକୁ ଯାଉଛନ୍ତି, ଭାଇ ଆମର ଚାଖି ଦେଲେ ଟିକେ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଗକୁ ଦେଖାଉଛି। ଏଠି ମୁଁ କହିଲି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଏମିତି ଭଲ ପାଇବା ଜଗା ବ୍ଲଗକୁ ଦେଉଥିବେ ଫ୍ରେଣ୍ଡସ୍। ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଦେଖୁଥିବି ଫ୍ରେଣ୍ଡସ୍। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଥିବ ଆପଣମାନେ ନୂଆ ନୂଆ ଭିଡ଼ିଓ ଜଗା ବ୍ଲଗ ଦେଖେଇବ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଉ ଆଗକୁ କେତେ ଭଲ ଭଲ ଭ୍ୟୁ ଅଛି ଧତଙ୍ଗଡ଼ ଜଙ୍ଗଲର। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ମୋର ଭାଇମାନେ, ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଏଠି ଆମର ଖାଇବା ରେଡ଼ି ହେଇଗଲା। ଖାଇବା ପାଇଁ କ'ଣ ଆମ ମାଛ ଘାଣ୍ଟ ହେଇଥିଲା ଫ୍ରେଣ୍ଡସ୍। ଏଠିକାର ଦେଖିପାରୁଥିବେ, କେଡ଼େ ସୁନ୍ଦର ଭାବରେ ଏଠି ହେଇଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଏମିତି ଦେଖେଇବି ଆପଣଙ୍କୁ ନୂଆ ନୂଆ। ଆପଣ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କୁ